ଖରା ଦିନ ଥଣ୍ଡା ନଦୀ ପାଖରେ ଛୋଟୁ କାଉ ବସି ଆମ୍ବ ଖାଉଥାଏ। ସେଠାରୁ ଟିକେ ଦୂରରେ ଗୋଟିଏ ଚଢ଼େଇ ଛୋଟୁ କାଉକୁ ଆମ୍ବ ଖାଉଥିବାର ଦେଖିଲା। ଟୁନି ଚଢ଼େଇ ଏଠାକୁ ଆସ। ତାପରେ ଟୁନି ପକ୍ଷୀ ଉଡ଼ି ଉଡ଼ି ଯାଇ ତା ପାଖରେ ପହଞ୍ଚିଲା। ତମେ କ'ଣ କେବେ ଆମ୍ବ ଖାଇଛ? ହଁ ଭଉଣୀ, ମୁଁ ପୂର୍ବ ବର୍ଷ ଗୋଟିଏ ଆମ୍ବ ଖାଇଥିଲି। ନିଅ, ତମେ ବି ଟିକେ ଆମ୍ବ ଖାଇଦିଅ। ଟୁନି ଯେତେବେଳେ ଆମ୍ବ ଖାଇବା ପାଇଁ ତା ଡେଣା ବଢ଼ାଇଲା, ଛୋଟୁ କାଉ ଆମ୍ବଟିକୁ ପାଟିରେ ପୂରାଇ ଦେଲା। ହଁ, ତମକୁ ମୁଁ ଠକିଦେଲି। ବଢ଼ିଆ ମଜା ଆସିଲା। ମିଠା ଥିଲା, ମିଠା ଥିଲା, ଏଇ ଆମ୍ବ ମିଠା ଥିଲା। ତମେ ବହୁତ ଖରାପ କାଉ। ତମେ ଆଉ ଜଣକୁ ଲାଳସା ଦେଉଛ। ମୁଁ ତୁମ ସାଙ୍ଗରେ କଥା ହେବି ନାହିଁ। ଟୁନି ସେଠାରୁ ଚାଲିଗଲା। ଗୌରୀ, ତମେ ସବୁବେଳେ ସେ କୃଷକର ବାରିରୁ ଆମ୍ବ ଚୋରାଉଛ। ତମେ ଯେବେ ଧରା ପଡ଼ିବ ବହୁତ ମାଡ଼ ଖାଇବ। କାଉ, ତମେ ତ କିଛି କାମ କରୁନ। ମୁଁ କ'ଣ ସବୁବେଳେ ଉପାସରେ ରହିବି? ଚୋରି କରିବି, ତେବେ ଯାଇ ପେଟ ପୂରେଇବି। ଏ ମଣିଷ ବହୁତ ଖରାପ। ଗୌରୀ ବି ବହୁତ ଖତରନାକ। ମୁଁ ଏମିତି ଚୋରି କରିଛି ଯେ ମୁଁ କେବେ ବି ଧରା ପଡ଼ିବିନି। ତା ପରଦିନ ପୁଣି ଥରେ କୃଷକ ବାରିକୁ ଗଲା। ସିଏ ଟିକିଏ ଦୂରରେ ଗୋଟିଏ ଗଛ ପଛରେ ଲୁଚିଥାଏ। ଦ୍ୱିପହରେ କୃଷକ ଯେତେବେଳେ ଗଛ ତଳେ ଶୋଇବାକୁ ଯାଏ, କୃଷକ ଲଗାଇଥିବା ତରଭୁଜ କ୍ଷେତକୁ ଗଲା। ଗୌରୀ କାଉ ଗୋଟିଏ ବଡ଼ ତରଭୁଜ ପଛରେ ଲୁଚି ପେଟ ପୂରା ଖାଇଲା। ଆଉ ଗୋଟିଏ ଫାଳ ତରଭୁଜ ଧରି ଉଡ଼ି ଉଡ଼ି ଗଲା। ସିଏ ସେହି ଥଣ୍ଡା ନଦୀ ପାଖରେ ବସିଲା। ବୁଲବୁଲ, ଟୁନି ପକ୍ଷୀ, ଶୁଣ, ମୋ କଥା ଶୁଣ। ଛୋଟୁ କାଉ ଯାଇକି ବୁଲବୁଲ ପକ୍ଷୀ ଓ ଟୁନି ପକ୍ଷୀକୁ ଡାକି ଆଣିଲା। ଏଇ ତରଭୁଜ ଥଣ୍ଡା ଆଉ ମିଠା ଅଛି, ଆଉ ତରଭୁଜର ସ୍ୱାଦ ବହୁତ ଭଲ ଲାଗୁଛି। ଗୌରୀ, ମୋତେ ଟିକେ ଦିଅ। ନା, ମୁଁ ତମ ଭଉଣୀ ବୁଲବୁଲକୁ ଦେବି। ମୋ ଗୌରୀ ଭଉଣୀ କେତେ ଭଲ, ମୋର ବହୁତ ଭଲ ଧ୍ୟାନ ରଖୁଛି। ଦିଅ, ମୋତେ ଟିକେ ଦିଅ। ତମେ ପାଟି ଖୋଲ। କିନ୍ତୁ ଗୌରୀ କାଉ ନିଜ ପାଟିରେ ପୂରାଇ ଦେଲା। ବୁଲବୁଲ ପକ୍ଷୀ ବହୁତ ଦୁଃଖିତ ହେଲା। ନିଅ, ଖାଅ ଗୌରୀର ତରଭୁଜ। ମୁଁ ଚାଲିଲି। ଟୁନି ସେଠାରୁ ଚାଲିଗଲା। ତମେ ମୋ ସାଙ୍ଗ ଆଗରେ ମୋର ଅପମାନ କଲ। ତମେ ସବୁବେଳେ ସମସ୍ତଙ୍କର ଅପମାନ କରୁଛ। ବୁଲବୁଲ ଭଉଣୀ, ମୋତେ ଏମିତି କଲେ ବହୁତ ଭଲ ଲାଗେ। ତାପରେ ବୁଲବୁଲ ପକ୍ଷୀ ସେଠାରୁ ଚାଲିଗଲା। ସବୁଦିନ ଭଳି ଆଜି ବି କାଉ କୃଷକର ତରଭୁଜ କ୍ଷେତକୁ ଆସିଲା। ଆଜି ବି ଗୌରୀ କୃଷକର ତରଭୁଜ ଚୋରାଇବାକୁ ଲାଗେ। ସେତେବେଳେ କୃଷକ ଆସିଲା। ଗୌରୀ କିଛି ଜାଣିପାରିଲାନି କରିବ କ'ଣ। ସିଏ ସେହି ଖାଇଥିବା ତରଭୁଜ ଭିତରେ ପଶିଗଲା। କେଉଁ ତରଭୁଜଟା ଦେବି, ଯେଉଁଟା ମୋ ସ୍ତ୍ରୀକୁ ଭଲ ଲାଗିବ? ହଁ, ଏଇଟା ଛିଡ଼େଇ ଦେଉଛି। ଯେଉଁ ତରଭୁଜ ଭିତରେ ଗୌରୀ କାଉ ଲୁଚିଥିଲା, କୃଷକ ସେହି ତରଭୁଜକୁ ତୋଳି ନିଜ ଝୁଳିରେ ରଖିଲା। ଗୌରୀ କିଛି ଜାଣିପାରିଲା ନାହିଁ ସେ କରିବ କ'ଣ। ଏହି କୃଷକ ମୋତେ କୁଆଡ଼େ ନେଇ ଯାଉଛି। ମୁଁ ଏବେ ଏହି ତରଭୁଜ ଭିତରେ ଫସିଗଲି। ମୁଁ ଏବେ କ'ଣ କରିବି? ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଗୌରୀ କାଉ ଘରକୁ ନ ଫେରେ, କାଳୁ କାଉ ଚିନ୍ତାରେ ପଡ଼ିଯାଏ। ଗୌରୀ କୁଆଡ଼େ ଗଲା? ଏତେବେଳେ ଯାଏଁ ସେ ଘରକୁ ଫେରିଲାନି। କ'ଣ ସିଏ ଧରା ପଡ଼ିଯାଇନି ତ? ତାପରେ ସେ ଉଡ଼ି ଉଡ଼ି ଚିନ୍ତା କରି ଟୁନି ପାଖକୁ ଗଲା। ସାଙ୍ଗ, ଗୌରୀ ସକାଳୁ ଘରକୁ ଫେରି ନାହିଁ। ତମେ ତାକୁ କୋଉଠି ଦେଖିଛ କି? ମୁଁ ତା ସାଙ୍ଗରେ କଥା ହେଉନି। ସିଏ ସବୁବେଳେ ବିଭିନ୍ନ ପ୍ରକାର ଫଳ ଦେଖାଇକି ଖାଉଛି, ଆଉ ମୋତେ ବହୁତ ଲାଳସା ଦିଏ। ତାପରେ କାଳୁ କାଉ ବୁଲବୁଲ ପକ୍ଷୀ ପାଖକୁ ଗଲା। ସାଙ୍ଗ ବୁଲବୁଲ, ମୋ ଗୌରୀ ମିଳୁନି। ମୋତେ ଟିକେ ଖୋଜିବାରେ ସାହାଯ୍ୟ କର। ମୁଁ ଚାହୁଁଛି ସେ ନ ମିଳୁ। ସେ ସବୁବେଳେ ମୋତେ ଖାଇବା ଲାଳସା ଦିଏ। ସେ ବହୁତ ଖରାପ କାଉ।
ଗୌରୀ ଉପରେ ସବୁ ରାଗୁଥିଲେ। ସେଥିପାଇଁ କାଳୁକୁ ଆଉ ସାଙ୍ଗରେ କେହି ବି ଖୋଜିବାକୁ ଯାଉନଥିଲେ। କାଳୁ ଭାଇ, ମୁଁ ଦେଖିଥିଲି ଗୌରୀ କୃଷକ ବାରିକୁ ଯିବାର। ତୁନି ମୋ ସାଙ୍ଗରେ ଚାଲ, ଗୌରୀକୁ କୃଷକ ବାରିରେ ଦେଖି ଆସିବା। ଟୁନି ପକ୍ଷୀ ମାନିଯାଏ ଆଉ ଉଡ଼ି ଉଡ଼ି ଯାଇ କୃଷକ ତରଭୁଜ କ୍ଷେତକୁ ଗଲେ। ଗୌରୀ ଆଜି ବହୁତ ଖରାପ ଫସି ଯାଇଛି। କୃଷକ ଘରକୁ ଆସିଲା। ତମେ ଏଇ ତରଭୁଜକୁ କାଟି ଖାଇଦିଅ। ଛୁରୀ ଛୁରୀ କୋଉଠି ଅଛି? ଗୌରୀ ତରଭୁଜରେ ରହି ସବୁ କଥା ଶୁଣୁଥାଏ ଓ କାନ୍ଦୁଥାଏ। ମରିଗଲେ ମୁଁ ଆଜି ମଲି, ଏବେ ତ ଇଏ ମତେ କାଟିଦେବେ। ଉପରବାଲା ମତେ ରକ୍ଷା କର। କୃଷକ ସ୍ତ୍ରୀ ଛୁରୀ ଚଲାଇଲା, ତରଭୁଜକୁ କାଟିଦିଏ। ସେତେବେଳେ ଗୌରୀ ଉଡ଼ିକି ପଳାଏ। କାଉ କାଉ ସ୍ୱାମୀ, ତରଭୁଜ ଭିତରୁ କାଉ କୁଆଡ଼େ ଆସିଲା? ତାହେଲେ ସେହି କାଉଟା ଯିଏ ମୋ ତରଭୁଜ ଡେଲି ଚୋରି କରୁଥିଲା। ଭଲ ହେଲା ତା ଲାଞ୍ଜ କଟିଗଲା। ଗୌରୀ କାଉ ପଛକୁ ଦେଖେ ଆଉ ଉଡ଼ି ଉଡ଼ି ଯାଏ ଆଉ କାଉ ପାଖରେ ପହଞ୍ଚିଲା। ଗୌରୀ, ତମେ କୋଉଠି ଥିଲ? ଆମେ ତୁମକୁ ସକାଳୁ ଖୋଜୁଛୁ। ଟୁନି ଟୁନି, କାଳୁ, ମୋ ଲାଞ୍ଜ କଟି ଯାଇଛି। ସେତେବେଳେ କାଳୁ ଓ ଟୁନିର ନଜର ତା ଲାଞ୍ଜ ଉପରେ ପଡ଼ିଲା। ଗୌରୀ ଗୌରୀ, କୁଆଡ଼େ ଗଲା ତମ ଲାଞ୍ଜ? ଟୁନି, ମୋ ଲାଞ୍ଜ କୃଷକ ସ୍ତ୍ରୀ ପାଖରେ ଅଛି। ଟୁନି, ମୋ ଲାଞ୍ଜ ମୋ ପାଖକୁ ନେଇ ଆସ। ଟୁନି, ଏବେ ତମେ ହିଁ କିଛି କରିପାରିବ। ସେ କୃଷକ ଆମକୁ ଦେଖି ବନ୍ଧୁକ ବାହାର କରିଦିଏ। ଟୁନି ଭଉଣୀ, ମୋ ଲାଞ୍ଜ ମୋ ପାଖକୁ ଆଣ ଭାରି। ତାପରେ ଉଡ଼ି ଉଡ଼ି ସେ କୃଷକ ଘରକୁ ଗଲା। ମା, ସେ ଲାଞ୍ଜଟା ମତେ ଦିଅ। ଟୁନି, ଏହି ଲାଞ୍ଜ ସେ ଦୁଷ୍ଟ ଗୌରୀ କାଉର। ସେ ଆମ କ୍ଷେତରୁ ସବୁବେଳେ ତରଭୁଜ ଚୋରାଉଥିଲା। ମୁଁ କଥା ଦେଉଛି, ସେ ଆଉ କେବେ ବି ତୁମ କ୍ଷେତକୁ ଆସିବନି। ଖାଲି ତମେ ଏଇ ଲାଞ୍ଜ ମତେ ଦେଇଦିଅ। ସେ ଲାଞ୍ଜ ବିନା ବହୁତ ଖରାପ ଦେଖାଯାଉଛି। ଏମିତି କହି ଗୌରୀ କାଉର ଲାଞ୍ଜ କୃଷକଠୁ ଆଣେ। ଆଉ ଗୌରୀ କାଉକୁ ଦେଇଦିଏ। ଗୌରୀ, ତମେ ଯଦି ଆଉ କୃଷକ କ୍ଷେତକୁ ଯିବ ତାହେଲେ ତୁମ ଜୀବନ ହରାଇଦେବ। କାଳୁଜୀ, ଏବେ ତ ମୁଁ କୃଷକ କ୍ଷେତକୁ କେବେ ବି ଯିବିନି। ଏମିତି କହିଲା ଆଉ ତା ଭୁଲ ସେ ନିଜେ ବୁଝିପାରିଲା। ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ସେୟାର ସବସ୍କ୍ରାଇବ ବିଲକୁଲ ବି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ। ନହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ।